ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନ ବିଭିନ୍ନ ଅଞ୍ଚଳରେ ସୁବର୍ଣ୍ଣରେଖା ନଦୀରୁ ବେଧଡ଼କ ଭାବରେ ବାଲି ଉତ୍ତୋଳନ ହୋଇ ଚୋରା ଚାଲାଣ ହେଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ 32ଟି ବାଲି ବୋଝେଇ ହାଇବା ଜବତ କରିଥିବା ସହିତ 10 ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ସୁବର୍ଣ୍ଣରେଖା ନଦୀର ଚାଲନ୍ତିଠାରେ ବେଆଇନ ଭାବରେ ବାଲି ଉତ୍ତୋଳନ କରି ଚୋରା ଚାଲାଣ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ଭାବରେ ଚଢ଼ାଉ କରି 32ଟି ହାଇବା ଜବତ କରିଥିବା ବେଳେ 10 ଜଣଙ୍କୁ ଅଟକ ରଖିଛନ୍ତି। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ ଉପଜିଲ୍ଲାପାଳ ଶ୍ରୀ ଶିବ ମାଳବୀୟ ଓ ଓଡିଏସ୍ପି ସିଟି ମନୀଷା ସୋଗୁନ, ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ଓ ତାଙ୍କ ଟିମ୍ ସହିତ ସ୍ଥାନୀୟ ପୁଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅଚାନକ ଚଢ଼ାଉରେ ପ୍ରଶାସନକୁ ବଡ଼ ସଫଳତା ମିଳିଛି। ବାଲି ମାଫିଆଙ୍କୁ ଜିଲ୍ଲାପାଳ ଏବଂ ଏସ୍ପି ସିଧାସଳଖ କଡ଼ା କାର୍ଯ୍ୟାନୁଷ୍ଠାନର ବାର୍ତ୍ତା ଦେଇଥିବା କୁହାଯାଇଛି। ଅଭିଯାନ ପରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ କହିଛନ୍ତି, ଅବୈଧ ବାଲି ଉତ୍ତୋଳନ ଉପରେ ଶୂନ୍ୟ ସହିଷ୍ଣୁତା ନୀତି ଅନୁସରଣ କରାଯାଇଛି। ଜବତ ହୋଇଥିବା ଗାଡ଼ି ଏବଂ ଅପରାଧୀମାନଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ଆରମ୍ଭ କରାଯାଇଛି। ଏହି ସଫଳ ଅପରେସନ ଫଳରେ ଅବୈଧ ଖନନ ଓ ବାଲି ବ୍ୟବସାୟରେ ଲିପ୍ତ ମାଫିଆମାନଙ୍କ ଉପରେ କଠୋର ସନ୍ଦେଶ ପହଞ୍ଚିଛି।